ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ପୀତାମ୍ବର ବେହେରା ସେ ମାଖନୁବାଗ ହତ୍ୟାକାଣ୍ଡର ଅଭିଯୁକ୍ତ ସେ ବେଲ୍ରେ ଆସିଛନ୍ତି ତାଙ୍କ ନାଁରେ ଦଫା 302 ଲାଗିଥିଲା କିନ୍ତୁ ତାଙ୍କୁ ଏସ୍ପି ପୁରସ୍କାର ଦେଇକି ପ୍ରୋତ୍ସାହିତ କଲେ କି ଆଉ ଗୋଟେ ହାଜତ ହତ୍ୟା ପାଇଁ ବିନ୍ତା ମ୍ୟାଡ଼ମ୍ ଆଜ୍ଞା ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିଛନ୍ତି କାରଣ ଯାହାର ନାଁରେ 302 ଦଫା ଲାଗିଛି ମର୍ଡ଼ର କେସ୍ ଦଫା ଲାଗିଛି ତାକୁ ଯଦି ପ୍ରୋତ୍ସାହିତ କରୁଛନ୍ତି ତ ଏଇଟା ସାହସ ଦେଉଛନ୍ତି ନା କ୍ରାଇମ୍କୁ ତ ଏଇଟା ମୁଁ କହିବାକୁ ଚାହୁଁଛି କି କେଉଁଠି ନା କେଉଁଠି ପୋଲିସର ଭୁଲ ରହୁଛି ଏବଂ ପୋଲିସ ଚାହୁଁଛନ୍ତି ଯେ ଗୋଟିଏ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଛନ୍ତି ତାଙ୍କର ଡିପାର୍ଟମେଣ୍ଟକୁ ଯଦି କୌଣସି ପୋଲିସ ଏମିତି ନୁହଁ କି ସମସ୍ତେ ଖରାପ ଅଛନ୍ତି ଯଦି ପୋଲିସ ନଥାନ୍ତେ ଆମେ କାହା ପାଖକୁ ଯାଇପାରନ୍ତୁନି ଆମର ପ୍ରୋବ୍ଲେମ୍ ନେଇକରି ବି କିଛି କହିପାରନ୍ତୁନି ଏମିତି ପୋଲିସ ସମସ୍ତେ ଖରାପ ନୁହନ୍ତି କିନ୍ତୁ ଏମିତି କେତେଟା ପୋଲିସଙ୍କ ପାଇଁ ସବୁ ପୋଲିସ ଡିପାର୍ଟମେଣ୍ଟ ଯେତେବେଳେ ବଦନାମ ହେଉଛନ୍ତି ଏଇଟା ପୋଲିସକୁ ତାଙ୍କର ଉପର ଅଧିକାରୀଙ୍କୁ କମ୍ସେ କମ୍ ଧ୍ୟାନ ରଖିବା କଥା କି ତାଙ୍କ ନାଁରେ କ'ଣ ଦଫା ଲାଗିଛି ସେ କେଉଁ ପ୍ରକାର କ୍ରାଇମ୍ କରିଛନ୍ତି ସେ କେଉଁ ପ୍ରକାର ସିଚୁଏସନ୍ରେ ଅଛନ୍ତି ସେହି ହିସାବରେ ତାଙ୍କୁ ଆୱାର୍ଡ଼ ଦେବାର କଥା କି ତାଙ୍କୁ ସସ୍ପେଣ୍ଡ କରିବା କଥା ଏଇଟା ପୋଲିସ ଡିପାର୍ଟମେଣ୍ଟ ଉପରେ ଡିପେଣ୍ଡ କରୁଛି